ପ୍ରିୟ ଦର୍ଶକ ବୃନ୍ଦ, ନମସ୍କାର। ମୁଁ ଆପଣଙ୍କ ସହିତ ହରେ କୃଷ୍ଣ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛୁ ବାର୍ତ୍ତାବଳୟ ପରିବାର ପକ୍ଷରୁ। ବାଂଲାଦେଶର ରାଷ୍ଟ୍ରପତି ନିର୍ବାଚନ ହୋଇଯାଇଛି। ଏହି ନିର୍ବାଚନ ବାଂଲାଦେଶରେ ଗଣତନ୍ତ୍ରର ପ୍ରତିଷ୍ଠା ଉପରେ ଏକ ସୂଚନା ଦେଉଛି। ଦୀର୍ଘ ବର୍ଷର ବ୍ୟବଧାନ ପରେ, ଶେଖ ହାସିନାଙ୍କ ପରେ, ବିଭିନ୍ନ ଦକ୍ଷିଣପନ୍ଥୀ ଏବଂ ବିଭିନ୍ନ ଗଣ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ପରେ ବାଂଲାଦେଶରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେଉଛି, ଯାହାକି ବାଂଲାଦେଶର ବର୍ତ୍ତମାନର ସରକାରଙ୍କ ଦଳ ଜିତିବାର ବହୁ ସମ୍ଭାବନା ଅଛି ବୋଲି ଗଣମାଧ୍ୟମରୁ ପ୍ରକାଶ ପାଇଛି ଏବଂ ସେଠିକାର ଯେଉଁ ସାଂସଦ ଅଛନ୍ତି, 349 ସାଂସଦ ନିର୍ବାଚିତ କରିବେ ତାଙ୍କ ଦେଶର ସର୍ବୋଚ୍ଚ ପଦବୀରେ ରହିବା ରାଷ୍ଟ୍ରପତିଙ୍କୁ, ରାଷ୍ଟ୍ରମୁଖ୍ୟଙ୍କୁ, ତାହା ତାଙ୍କ ଦଳର ଏକ ସୂଚନା। ଏବଂ ବର୍ତ୍ତମାନର ସାଂସଦଙ୍କ ମଧ୍ୟରେ ଶାସକ ଦଳର ସଂଖ୍ୟା ଅଧିକା ଥିବା ମଧ୍ୟ ଜଣାପଡ଼ିଛି, ଯାହାକି ବାଂଲାଦେଶର ନିର୍ବାଚନ ବାଲାଟ ପେପର ମଧ୍ୟରେ ମଧ୍ୟ ହୋଇଛି। ତେଣୁ ବାଂଲାଦେଶର ଆର୍ଥିକ ପରିସ୍ଥିତି, ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଏବଂ ଆନ୍ତର୍ଜାତୀୟ ପରିସ୍ଥିତି ଉପରେ ନଜର ରହିବ। ଯିଏ ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ତାଙ୍କ ଦେଶକୁ କିଭଳି ଭାବରେ ଆଗକୁ ନେବେ, ଦେଶର ପରିସ୍ଥିତିକୁ କିଭଳି ଭାବରେ ସଜାଡ଼ିବେ, ତାହା ତାଙ୍କ ଉପରେ ଏକ ବଡ଼ ଦାୟିତ୍ୱ ରହିବ। ଯେହେତୁ ବାଂଲାଦେଶର ଶାସନ ପରିସ୍ଥିତିରେ କିଛିଟା ଫରକ ରହିଛି, ତାଙ୍କ ରାଷ୍ଟ୍ରମୁଖ୍ୟଙ୍କର ଦବଦବା ରହିଛି ଏବଂ ଯିଏ ରାଷ୍ଟ୍ରମୁଖ୍ୟ ସେ ଶାସନ ଦାୟିତ୍ୱକୁ ନିୟନ୍ତ୍ରଣ କରିବାର ଅଧିକାର ରହିଛି। ତେଣୁ ଆମ ଭାରତ ଅପେକ୍ଷା ବାଂଲାଦେଶ ନିର୍ବାଚନ ଉପରେ ମଧ୍ୟ ଏସିଆର ବହୁ ଦେଶଙ୍କର ନଜର ରହିଛି। ତେଣୁ ଏହି ନିର୍ବାଚନକୁ ଅନେକ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଆପଣମାନଙ୍କୁ ନିବେଦନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।